ନମସ୍କାର, ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି କି ଏ ସମୟ କାହିଁକି ସାଧାରଣ ନୁହେଁ? ପୃଥିବୀରେ କାହିଁକି ଅଚାନକ ଏତେ ଅଶାନ୍ତି? ଧର୍ମ କାହିଁକି ଧୀରେ ଧୀରେ ଅଦୃଶ୍ୟ ହେଉଛି? ମଣିଷ କାହିଁକି ମଣିଷର ଶତ୍ରୁ ହେଇଯାଉଛି? ଶତାବ୍ଦୀ ପୂର୍ବରୁ ମହାପୁରୁଷମାନେ ଯାହା ଲେଖି ଯାଇଥିଲେ, ସେହି ଭବିଷ୍ୟବାଣୀ ଗୁଡ଼ିକ ଆଜି ଧୀରେ ଧୀରେ ସତ୍ୟ ହେଉଛି। ମାଳିକାରେ ଲେଖା ଅଛି, କଳିଯୁଗର ଶେଷ ପର୍ଯ୍ୟାୟରେ ମଣିଷ ନିଜେ ନିଜର ବିନାଶର କାରଣ ବନିବ। ଏହା କେବଳ କଥା ନୁହେଁ, ଏହା ଏକ ସଚେତନ ବାଣୀ। ଯଦି ଆପଣ ସତ୍ୟକୁ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣ ଭବିଷ୍ୟ ପାଇଁ ସତର୍କ ହେବା ପାଇଁ ଚାହୁଁଛନ୍ତି, ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡିଓଟି ଆପଣଙ୍କ ଚିନ୍ତାଧାରାକୁ ବଦଳାଇ ଦେଇପାରେ। ଆପଣ ଦେଖୁଛନ୍ତି ଭବିଷ୍ୟ ମାଳିକା। ତେବେ ଚାଲନ୍ତୁ ଦେଖିବା ଏହି ସୁନ୍ଦର ଭିଡିଓଟି ଆଉ ଶୁଣିବା ସୁନ୍ଦର ବାର୍ତ୍ତା ବାବାଜୀ ଶ୍ରୀ ସୁକାନ୍ତ ଦାସ ମହାରାଜଙ୍କ ମୁଖରୁ। ଜୟ ଜଗନ୍ନାଥ। ଯାହା ପାଖରେ ଇଏ କଳି ଯୁଗରେ ପୁଳାଏ ପଇସା, ଏ ଧନ ଥିବ, ସିଏ କହିବ ମୋ ଠାରୁ ବଡ଼ ଆଉ ଦୁନିଆରେ କେହି ନାହିଁ। ଦମ୍ଭ, ଗର୍ବ, ଗାରିମା, ଅହମିକା, ମଦ, ମତ୍ସର, କାମ କ୍ରୋଧରେ ସେ ଲିପ୍ତ ରହିଯିବ। ବାବୁରେ, ସମସ୍ତେ ଯାଇ ସେଇ ଧନ ସକାଶେ ତା ଗୋଡ଼ ତଳେ ହାତ ତଳେ ସମସ୍ତେ ପଡ଼ି ଲମଲ ହେଇ ପଡ଼ିବେ। ସିଏ ଆଉ ନିଜକୁ ମାନବ ବୋଲି ଚିନ୍ତା କରିବ ନାହିଁ କି ସେ ଇନ୍ଦ୍ର, ଚନ୍ଦ୍ର, କୁବେର, ବରୁଣ, ଦଶ ଦିଗ ପାଳ ମାନଙ୍କୁ ସିଏ ଆଉ ମାନିବନି। ଆପଣମାନେ ଅନୁଭବ କରୁଥିବେ, ଚତୁଃପାର୍ଶ୍ୱରେ ଏଇଭଳି ଯୋଉ ଲୋକମାନେ ଅଛନ୍ତି, ଦମ୍ଭ, ଗର୍ବ, ଗାରିମା। ବାବୁରେ, ଘରେ ଗୋଟିଏ ଗୋଟିଏ ଚାକର ଖଞ୍ଜି ଦେବେ, କହିଲେ ତୁମେ ମାନେ ଆସ, ଆମ ଠାକୁର ପୂଜା କର। ଯଦି କେହି ଘରେ ରଖିଥାନ୍ତି ଶାଳଗ୍ରାମ, ବାବୁରେ, ନିଜେ ଆଉ ଠାକୁର ଘରେ ଟିକେ ବସିବେନି, ଠାକୁରଙ୍କୁ ପ୍ରାର୍ଥନା କରିବେନି, ମୁଁ ପୂଜା ରଖିଦେଇଛି। ବାବୁରେ, ଶାସ୍ତ୍ର କ'ଣ ତାହା କହିଛି? ନିଜେ ଠାକୁରଙ୍କୁ ସମର୍ପିତ ହୁଅ, ପ୍ରଭୁଙ୍କୁ ପ୍ରାର୍ଥନା କର, ନିଜେ ପୂଜକ ହେଇଯା। ପୂଜ୍ୟକ ପୂଜ୍ୟକୁ ତୁମେ ପୂଜା କର। ଆରେ, ଇଏ କଳିହତ ମାନବ ନିଜେ ପୂଜ୍ୟ ହେଇଯିବ, ପୂଜକ ହବ ନାହିଁ। ସେବ୍ୟ ହେଇଯିବ, ସେବକ ହେବ ନାହିଁ। ତେଣୁ ଇଏ ହଉଛି ଅନ୍ଧର ପଥ। ଅନ୍ଧ ହେଇଯିବେ କାହିଁକି ନା ଯେହେତୁ ଏମାନେ ଧନ କ'ଣ, ଧନର ଅର୍ଥ କ'ଣ, ଆମେ କୋଉ ଧନଟା ଆମେ ଗ୍ରହଣ କରିବା, ତାହା କଳିହତ ମାନବ ବୁଝିପାରିବନି। ସେଥିପାଇଁ ମହାପୁରୁଷ ଡାକରା ଦିଅନ୍ତି, ଆରେ ବଡ଼ିମା ପଣ ଯେ ସର୍ବେ ଦେଖାଇବେ, ହୁକୁମ ଆଣ୍ଟିବେ କେତେ, ନିଜେ ନିଜେ ଦିଅ ଦେବତା ବୋଲାଇ ପୂଜା ଭୋଗୁଥିବେ କେତେ। ବାବୁରେ, ତାଙ୍କର ନ୍ୟାୟ ନିଷ୍ଠା ଆଉ ରହିବ ନାହିଁ। ଅନ୍ଧ ହେଇଯିବେ ଏମାନେ। କୋଉ ଅନ୍ଧ? ଏଇ ମାୟା ଧନ ପାଇଁ ହେଇଯିବେ ଅନ୍ଧ। କିନ୍ତୁ ଧନ କିଏ? ବୁଦ୍ଧି, ବିବେକ, ଜ୍ଞାନ, କୌଶଳ, ବିଦ୍ୟା। ବିଦ୍ୟା ଅଟଇ ମହାଧନ। ଏ ବିଦ୍ୟାକୁ କଳି ଯୁଗରେ କେହି ବୁଝିବେ ନାହିଁ। ତେଣୁ କ'ଣ ହବ? ଇଏ ଅନ୍ଧ ହେଇଗଲେ କ'ଣ ହବ ନା ପୁଅଟିଏ ଦୁଷ୍ଟ ହେଇଯିବ, ଅନାର୍ଯ୍ୟ କର୍ମ କରିବ, ମିଥ୍ୟାବାଦୀ ହେଇଯିବ, ଅହଙ୍କାରୀ ହେଇଯିବ। ବାବୁରେ, ବାପଟିଏ କ'ଣ କରିବ? ସିଏ ବି ଦମ୍ଭ, ଗର୍ବ, ଗାରିମା, ଅହମିକା ହେଇଯିବ। ପରିବାରରେ ଆଉ ଶାନ୍ତି ଆସିବ ନାହିଁ। ହେ ଧନରେ, ଇଏ ହଉଛି ମାୟା ଧନର ପ୍ରକୋପ। କିନ୍ତୁ ବୁଦ୍ଧି, ବିବେକ, ଜ୍ଞାନ, କୌଶଳରେ ଏ ଯୋଉ ମାୟାଧନ ତୁମ ପଛରେ ଗୋଡ଼େଇବ, ଅନୁସରଣରେ ଗୋଡ଼େଇବ, ତୁମେ ଏ ଧନକୁ କେମିତି ଭାବରେ ବ୍ୟବହାର କରିପାରିବ? ସେଥିପାଇଁ ମହାପୁରୁଷ କହନ୍ତି, ପିତା ପୁତ୍ର ଯେ କଳହ ଲାଗିବ, ମାତା ପୁତ୍ରରେ ପୀର ବାବୁରେ, କି କଥାଟି ଏଠି ମହାପୁରୁଷ ଲେଖିଲେ ରେ, ଯେ ପିତା ପୁତ୍ରଙ୍କର କଳହ ଲାଗିବ, ମା ପୁଅର ପ୍ରୀତି ଲାଗିବ। କୋଉ ପ୍ରୀତି? ରତି ପ୍ରୀତି ଲାଗିବ। ଇରେ, ମା ପୁଅର ରତି ପ୍ରୀତି କ'ଣ? ଆରେ, କି ପାପ! କଳି ଯୁଗରେ କି ପାପ! ବାବୁରେ, ଆଗକୁ ତ ଅନେକ କଥା ପଢ଼ିବା, ପରିବେଷଣ କରିବା କେମିତି ଭାବରେ କଥା। ତଥାପି ଏଠି କହୁଛି, ମା ପୁଅରେ ପ୍ରୀତି କେମିତି ଲାଗିବ। ଧନ, କୋଉ ଧନ ନା ଏ ମାୟା ଧନ। ଆରେ, ପୁଅ କ'ଣ କରିବ? ପୁଳାଏ ମଦ ଖାଇଦବ, ନିଶାଡ଼ି ହେଇଯିବ। ଦିନେ ଦିନେ ଘରେ ରାତିରେ ଆଉ ଘରକୁ ଫେରିବ ନାହିଁ। ବୋହୂଟିକୁ ଶାଶୁ ଜଗିକିରି ରହିବ, ବୋହୂକୁ ଡର ମାଡ଼ିବ ଘରେ। ବାବୁରେ, ଯଦି ଦିନେ ପୁଅ ପୁଣି ରାତିରେ ଫେରିଲା, ଗଳା ପର୍ଯ୍ୟନ୍ତ ପିଇ ଦେଇଥିବ ପାଣିରେ, ସିଆଡ଼ୁ ଝୁଲି ଝୁଲି ଆସିବ, ତା ମା କିଏ, ତାର ଭାର୍ଜା କିଏ, ତାକୁ ଚିହ୍ନି ପାରିବ ନାହିଁ। ବାବୁରେ, ମା ସହିତ ତାର ଜୋର ଜବରଦସ୍ତିରେ ରମଣ କରି ବସିବ। କୁହ, ଏ କଥା କଳିର କଥା। ମା ପୁଅର ପ୍ରୀତି, ସେଠି ତାର ନାରୀ ଦେଖୁଥିବ, ଆରେ ଇଏ କି କଥା, ଇଏ କି କଥା? ଯଦି ନାରୀ ଯାଇ ଛଡଉଥିବ, ସେ ମା ସେ ମାଡ଼ ଖାଇବ। କଳିରେ ଏ ଚକ୍ଷୁ ଦେଖିବ, କାନ ଶୁଣିବ। ତେଣୁ ସେଥିପାଇଁ ମହାପୁରୁଷ ମାନେ କହୁଛନ୍ତି, ପିତା ପୁତ୍ରର ଯେ କଳହ ଲାଗିବ, ମାତା ପୁତ୍ରରେ ପୀରତି। ବାବୁରେ, ବାପ ପୁଅର ଝଗଡ଼ା ହବ। ବାପା ଯୋଉ କର୍ମଟି ପୁଅକୁ କହିବ, ପୁଅ ସେ କର୍ମ କରିବ ନାହିଁ। ଗଳ ଗଣ୍ଡେ ଖାଇଦବ ଆଉ ପିଇଦବ, ମାତାଲିଆ ହେଇ ବୁଲିବ। ଏ ସୁଧିବନ୍ତ ଜନେ, କୋଉ ଗାଁରେ ଏ କଥା ନାହିଁ କୁହ? ବିତ୍ତଶାଳୀ ଲୋକମାନେ ପ୍ରତିଦିନ ଅଭ୍ୟାସ ହଉଛି ମଦିରା ପାନ କରିବା, ମଦ। ବାବୁରେ, ମଦ ମନ୍ଦ ବୁଦ୍ଧି ଆଚରଣ କରିବ, ମରିବ, ଦଦରା ହେଇଯିବ, ଦରିଦ୍ର ହେଇଯିବ। ମ ଆଉ ଦ, ମଦ। ମଦକୁ କେହି ବୁଝିବେ ନାହିଁ। ମଦ ହେଲା ମନ୍ଦ ବୁଦ୍ଧି, ଦରିଦ୍ରତା, ମରିବ, ଦମନ ହବ। କୋଉଥିରେ ନା ପାପରେ। ପାପ ବୋଝ ଅଧିକ ହେଲେ କଳି ସହିପାରେ ନା, ବୁଦ୍ଧି ବିବେକ ଜ୍ଞାନ ଶୂନ୍ୟ କରିଦିଏ। ସେ ଲୋକ ମଦ ପାନ କରେ, ମନ୍ଦ ବୁଦ୍ଧି ଆଚରଣ କରିବ, ନିଜ ଗୁଣରେ ଦମନ ହବ। ତେଣୁ ବାପା ମା ଯେତେ ପ୍ରକାରେ ବୁଝେଇଲେ ସେ ପୁତ୍ର ମାନିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କର ସୁନ୍ଦର ମତାମତ ଦେବା ପାଇଁ ଅନୁରୋଧ ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।